ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୋବାଇଲର ଗୋଟିଏ ପ୍ରୋବ୍ଲେମ, ଆମର ଡାଟା ବହୁତ ଶୀଘ୍ର ସରିଯାଉଛି। ତ ଯଦି ଆପଣ ନିଜ ଡାଟାକୁ ବଞ୍ଚାଇବା ପାଇଁ ଚାହାନ୍ତି, ତେବେ କ'ଣ ପଦକ୍ଷେପ ନେଲେ ଆପଣଙ୍କ ଡାଟା ବଞ୍ଚିପାରିବ? କାହିଁକି ନା ଆପଣଙ୍କୁ ଯେଉଁ 1 GB ଆ 1.5 GB ମିଳୁଛି ପର୍ ଡେ, ସେଇଟା କାଫି ହେଉନାହିଁ। ଆପଣ ଯେମିତି ଘଣ୍ଟାଏ 2 ଘଣ୍ଟା ଚଲାଇ ଦେଉଛନ୍ତି, ଆପଣ ଇଣ୍ଟରନେଟ୍ ବ୍ୟବହାର କରିଦେଉଛନ୍ତି, ତାପରେ ଖତମ ହୋଇଯାଉଛି। ବର୍ତ୍ତମାନ ଟେନସନ୍ ରହୁଛି, ତାପରେ ଆପଣ ଅଧିକ ରିଚାର୍ଜ କରୁଛନ୍ତି, ଆପଣ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। କିନ୍ତୁ କ'ଣ କଲେ ଆମେ ଡାଟା ବଞ୍ଚାଇ ପାରିବା, ଦିନରୁ ରାତି ପର୍ଯ୍ୟନ୍ତ ବ୍ୟବହାର କରିବା, କିନ୍ତୁ ଆମ ଡାଟା ଖର୍ଚ୍ଚ ବେଶୀ ହେବ ନାହିଁ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ଶୀଘ୍ର ସରିଯାଉଛି, ମୁଁ ଆପଣଙ୍କୁ ଯେଉଁ ସବୁ ସେଟିଂ ବତାଉଛି, ଯଦି ତାକୁ ଆପଣ ନିଜ ଫୋନ୍ରେ କରିନେଉଛନ୍ତି, ତେବେ ଆପଣଙ୍କର 1 GB ଡାଟା ହେଉ ୟା 1.5 GB ଡାଟା ପର୍ ଡେ ହେଉ, ସେ ଡାଟାକୁ ଆପଣ ପୁରା ଦିନମାନ ୟୁଜ୍ କରିପାରିବେ। ତେବେ ସେଥିପାଇଁ କେତେ ଗୁଡ଼ିଏ ସେଟିଂ କରିବାର ଅଛି, ପ୍ରଥମ ସେଟିଂ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମ ସେଟିଂ ହେଉଛି, ଆପଣ ନିଜ ମୋବାଇଲର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଏଠି ଚେକ୍ କରିବେ ଡାଟା ୟୁସେଜ୍କୁ ଯାଇ, କେଉଁ କେଉଁ ଆପ୍ଲିକେସନ୍ ଆପଣ ୟୁଜ୍ ନ କରିବି ସେମାନେ ଡାଟା ୟୁଜ୍ କରୁଛନ୍ତି। ତ ସିମ୍ପଲ୍ ଆପଣ ଓପନ୍ କରନ୍ତୁ ସେଟିଂ, ଏଠି ଯାଆନ୍ତୁ କନେକ୍ସନ୍ ଆଣ୍ଡ ସେୟାରିଂ ଅପ୍ସନ୍ରେ, ଏଠି ଦେଖନ୍ତୁ ଡାଟା ୟୁସେଜ୍ ଅପ୍ସନ୍ ଦେଖିବା ପାଇଁ ମିଳିଯିବ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ସିଷ୍ଟମ୍ ଆପ୍ଲିକେସନ୍ 696, ଏଠି ଆପଣଙ୍କୁ ଦେଖନ୍ତୁ ସବୁ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଆପଣଙ୍କୁ ଏଠି ଶୋ କରିଦେଉଛି। ଆପଣ ତାକୁ ୟୁଜ୍ କରୁନାହାନ୍ତି କିନ୍ତୁ ଆପଣଙ୍କର ଡାଟା ଇଏ ଖର୍ଚ୍ଚ କରୁଛି। ଦେଖନ୍ତୁ ଏ ଭିଡ଼ିଓ ବଡ଼ି ଗୋଟେ ଆପ୍ଲିକେସନ୍, ଏହାକୁ ମୁଁ ସବୁବେଳେ ୟୁଜ୍ କରେନି, କିନ୍ତୁ ଆଜି ସେ 3 MB ଡାଟା ନେଇଯାଇଛି। ତେଣୁ ଏଗୁଡ଼ିକୁ ବ୍ୟାକ୍ଗ୍ରାଉଣ୍ଡ, ଦେଖନ୍ତୁ ଆଜି ବ୍ୟାକ୍ଗ୍ରାଉଣ୍ଡରେ 3 MB ନେଇଛି, ଦେଖନ୍ତୁ ଭଲସେ ବ୍ୟାକ୍ଗ୍ରାଉଣ୍ଡରେ 3 MB। ତେଣୁ ଏଇ ବ୍ୟାକ୍ଗ୍ରାଉଣ୍ଡ ଡାଟାକୁ ଅଫ୍ କରନ୍ତୁ। ଏମିତି ବ୍ୟାକ୍ଗ୍ରାଉଣ୍ଡ ଡାଟା, ଫୋରଗ୍ରାଉଣ୍ଡ ଡାଟା କେଉଁଟା ଅଫ୍ କରିବେ ନା ଯେଉଁଟା ଦରକାର ନାହିଁ ଟୋଟାଲି, ଆଉ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ବ୍ୟବହାର କଲାବେଳେ ଇଣ୍ଟରନେଟ୍ ଦରକାର କିନ୍ତୁ ବ୍ୟାକ୍ଗ୍ରାଉଣ୍ଡରୁ ମାନେ ସରି ବ୍ୟାକ୍ ଆସିଗଲେ ଆଉ ଡାଟା ଦରକାର ନାହିଁ, ତାକୁ ବ୍ୟାକ୍ଗ୍ରାଉଣ୍ଡରୁ ଅଫ୍ କରନ୍ତୁ। ତ ଅଫ୍ କରିକି ରଖିନିଅନ୍ତୁ, ଦେଖନ୍ତୁ ସ୍ନାପ୍ଟିବ୍ ତାକୁ ମଧ୍ୟ ବ୍ୟାକ୍ଗ୍ରାଉଣ୍ଡ ଡାଟା ଅଫ୍ କରିନେବେ। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣଙ୍କ ମୋବାଇଲ୍ରେ ଥିବ ଯିଏକି ବ୍ୟାକ୍ଗ୍ରାଉଣ୍ଡ ଡାଟା କନ୍ଜ୍ୟୁମ୍ କରିବା ଦରକାର ନାହିଁ, ଆପଣ ଯାଇକି ସେଟିଂରେ ଅଫ୍ କରିପାରିବେ। ତ ଫ୍ରେଣ୍ଡ, ସବୁବେଳେ ପ୍ରାୟ ମୁଁ ଏଇ ସେଟିଂଟି ବତାଇଥାଏ କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଆପଣ ଏଠି ଯାଇକି ଚେକ୍ କରିବେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ବ୍ୟବହାର କରୁନାହାନ୍ତି କିନ୍ତୁ ଡାଟା ସିଏ ୟୁଜ୍ କରୁଛି, ସେଇଟାକୁ ଆପଣ ଅଫ୍ କରିଦେବେ, ଯାହାଦ୍ୱାରା କି ସେ ଡାଟା ୟୁଜ୍ କରିପାରିବ ନାହିଁ। କାହିଁକି ନା ବ୍ୟାକ୍ଗ୍ରାଉଣ୍ଡରେ ବହୁତ ସାରା ଆପ୍ଲିକେସନ୍ ରନିଂ ହେଇକି ଆପଣଙ୍କ ଡାଟା କନ୍ଜ୍ୟୁମ୍ କରିଥାନ୍ତି ଆଉ ଆପଣଙ୍କର ଇଣ୍ଟରନେଟ୍କୁ ସାରି ଦେଇଥାନ୍ତି। ଏଥିରେ ଗଲା ପ୍ରଥମ ସେଟିଂ। ତେବେ ସେକେଣ୍ଡ ସେଟିଂ କ'ଣ ରହିଛି ନା, ସେକେଣ୍ଡ ସେଟିଂ ରହିଛି କ୍ରୋମ୍ ବ୍ରାଉଜର୍ରେ। ଆପଣ ତ ବ୍ରାଉଜର୍ ବ୍ୟବହାର କରୁଥିବେ, ସବୁଠୁ ସେଫ୍ ବ୍ରାଉଜର୍ ହେଉଛି କ୍ରୋମ୍ ବ୍ରାଉଜର୍, କୌଣସି ବ୍ରାଉଜିଂ କରିବା ପାଇଁ କ୍ରୋମ୍ ବ୍ରାଉଜର୍ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ କ୍ରୋମ୍ ବ୍ରାଉଜର୍ରେ ବି ଆପଣ ଗୋଟେ ସେଟିଂ କରିପାରିବେ। ଦେଖନ୍ତୁ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ, 3 ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ ସେଟିଂକୁ ଯିବାର ଅଛି। ସେଟିଂକୁ ଗଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଅପ୍ସନ୍ ଦେଖିବା ପାଇଁ ମିଳିଯିବ ଲାଇଟ୍ ମୋଡ଼୍ର, ଭଲସେ ଦେଖନ୍ତୁ ଅପ୍ସନ୍ ଏଠି ଆପଣଙ୍କୁ ଲାଇଟ୍ ମୋଡ଼୍ ଦେଖିବା ପାଇଁ ମିଳିଯାଉଛି। ସିମ୍ପଲ୍ ଏଇଟାକୁ କ୍ଲିକ୍ କରନ୍ତୁ, ଏଇଟାକୁ ଅନ୍ କରିଦିଅନ୍ତୁ। ତ ଏଇଟା ଆପଣଙ୍କ ଲାଇଟ୍ ମୋଡ଼୍ ମାନେ ଡାଟା ସେଭର୍ ଅନ୍ ହୋଇଯାଇଛି, ଯାହା ବି କିଛି ପେଜ୍କୁ ଆପଣ ଆକ୍ସେସ୍ କରିବେ ସିଏ ତ ଶୀଘ୍ର ଖୋଲିବ, କିନ୍ତୁ ସେଥିରେ ବି ଆପଣଙ୍କ ବେଶୀ ଡାଟା କନ୍ଜ୍ୟୁମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଲାଇଟ୍ ମୋଡ଼୍କୁ ଆପଣ ଅନ୍ କରନ୍ତୁ କ୍ରୋମ୍ ବ୍ରାଉଜର୍ରେ। ତ ଏଥିଲା ସେକେଣ୍ଡ ସେଟିଂ। ତେବେ ଥାର୍ଡ଼ ସେଟିଂ ରହିଛି ଫେସବୁକ୍ରେ, କାହିଁକି ନା ଆପଣ ତ ଫେସବୁକ୍ ଦିନରେ ଥରେ 2 ଥର 3 ଥର କେତେ ଥର ବି ୟୁଜ୍ କରୁଥିବେ, ତେଣୁ ଫେସବୁକ୍ରେ ବି ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି ଯେଉଁଟାକି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସିମ୍ପଲ୍, ପ୍ରଥମେ ଆପଣ ଫେସବୁକ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏ 3 ଡଟ୍ରେ କ୍ଲିକ୍ କରନ୍ତୁ। 3 ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣ ତଳକୁ ଯାଆନ୍ତୁ, ଏଠି ଦେଖନ୍ତୁ ଗୋଟେ ଅପ୍ସନ୍ ଦେଇଛି ସେଟିଂ ଆଣ୍ଡ ପ୍ରାଇଭେସି। ସେଟିଂ ଆଣ୍ଡ ପ୍ରାଇଭେସି ଅପ୍ସନ୍ରେ କ୍ଲିକ୍ କଲା ପରେ ଏଠି ଡାଟା ସେଭର୍ ଅପ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ସିମ୍ପଲ୍ ସେଠି କ୍ଲିକ୍ କରନ୍ତୁ ଆଉ ତାକୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଇଟାକୁ ଅନ୍ କରିଦେଲା ପରେ ତାପରେ ଏଠି ଦେଉଛି ଅଲୱେଜ୍ ଟର୍ନ ଅଫ୍ ଡାଟା ସେଭର୍ ଅନ୍ ୱାଇଫାଇ, ତାକୁ ମଧ୍ୟ ଆପଣ ଅନ୍ କରିପାରିବେ, ଆପଣ ଇଚ୍ଛା ଅଫ୍ କରିପାରିବେ, କିନ୍ତୁ ଆପଣଙ୍କୁ ଏଇ ଡାଟା ସେଭର୍କୁ ଅନ୍ ରଖିବାର। ତ ଫ୍ରେଣ୍ଡସ୍, ଏଇ ସେକେଣ୍ଡ ଅପ୍ସନ୍ଟିକୁ ଆପଣ ଯଦି ଅନ୍ କରି ରଖିଦେଉଛନ୍ତି, ଯେତେବେଳେ ୱାଇଫାଇ ଆପଣଙ୍କୁ ମିଳିବ ସେତେବେଳେ ସିଏ ଅଫ୍ ହୋଇଯିବ ଏଇ ସେଟିଂଟି ଡାଟା ସେଭର୍ଟି, ଆଉ ଯେତେବେଳେ ଆପଣଙ୍କ ସେଲୁଲାର ଡାଟାକୁ ଆସିବ ସେ ପୁଣି ଏଇଟା ଅନ୍ ହୋଇଯିବ। ତ ଏହିପରି ଭାବେ ଆପଣ ଏଇଟାକୁ ସିମ୍ପଲ୍ ଅନ୍ କରିଦିଅନ୍ତୁ, ଅନ୍ କରି ରଖିକି ଛାଡ଼ି ଦିଅନ୍ତୁ। ଏଇଟା ଫେସବୁକ୍ରେ, କାହିଁକି ନା ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଆସିଥାଏ, ଆପଣ ତାକୁ ଦେଖିଥାନ୍ତି, ସେଠି ଆପଣଙ୍କର ବହୁତ ଡାଟା କନ୍ଜ୍ୟୁମ୍ ହୋଇଯାଇଥାଏ। ଯଦି ଡାଟା ସେଭର୍କୁ ଅନ୍ କରୁଛନ୍ତି ସିଏ ଲୋ କ୍ୱାଲିଟିରେ ଚାଲିବ, ଆପଣଙ୍କର ବେଶୀ ଡାଟା କନ୍ଜ୍ୟୁମ୍ ହେବ ନାହିଁ। ତ ସେମିତି ଆପଣ ଯଦି ମେସେଞ୍ଜର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ମେସେଞ୍ଜର ମଧ୍ୟ ଡାଟା ସେଭର୍ ଅପ୍ସନ୍ ଦେଇଛି, ଆପଣ ତାକୁ ମଧ୍ୟ ଯାଇ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେଥିରେ ମଧ୍ୟ ବିଶେଷ କିଛି ଇଣ୍ଟରନେଟ୍ ଖର୍ଚ୍ଚ ହେବ ନାହିଁ। ମୋବାଇଲ୍ରେ ତ ସାଧାରଣତଃ ଆପଣ କ୍ରୋମ୍ ବ୍ରାଉଜର୍, ଫେସବୁକ୍, ମେସେଞ୍ଜର ଏଇସବୁ ଆପ୍ଲିକେସନ୍ ବ୍ୟବହାର କରିଥାନ୍ତି, ଯେଉଁଥିରେ କି ଆପଣଙ୍କର ବେଶୀ ଡାଟା ଖର୍ଚ୍ଚ ହୋଇଥାଏ। ତେଣୁ ଆପଣ ତ ତାକୁ ବ୍ୟବହାର କରିବେ, କିନ୍ତୁ ଲାଇଟ୍ ମୋଡ଼୍ରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ଡାଟାକୁ ବଞ୍ଚାଇ ପାରିବେ। ଆମ ଟପିକ୍ ବି ତ ସେଇଆ ନା, ଡାଟା କେମିତି ଆମେ ବଞ୍ଚାଇବା, ତେଣୁ ତାକୁ ଆଗ ଯାଇକି ଆପଣ ଅନ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଅଟୋ ଅପଡ଼େଟ୍। ପ୍ଲେଷ୍ଟୋର୍କୁ ଯାଆନ୍ତୁ, ପ୍ଲେଷ୍ଟୋର୍କୁ ଯାଇ ଅଟୋ ଅପଡ଼େଟ୍କୁ ଆପଣ
ଅଫ୍ କରି ରଖନ୍ତୁ, ଯାହାଦ୍ୱାରା କି ଅଟୋମେଟିକ୍ ସେ ଅପଡ଼େଟ୍ ହୋଇପାରିବ ନାହିଁ। ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ଦେଖନ୍ତୁ ଆପ୍ ଅପଡ଼େଟ୍, ସରି ଏଇଟା ଯେଉଁ ରହିଛି ଅଟୋ ଅପଡ଼େଟ୍ ଆପ୍ସ, ଏଇଟାକୁ ଆପଣ ଡୋଣ୍ଟ ଅଟୋ ଅପଡ଼େଟ୍ ଆପ୍ସରେ ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଆପ୍ଲିକେସନ୍ ଅଟୋ ଅପଡ଼େଟ୍ ହେବ ନାହିଁ। ତ ଜାଣିପାରିଲେ, ବାସ୍ ଏଇଥିଲା କେତେ ଗୁଡ଼ିଏ ସେଟିଂ। ଯଦି ଆପଣ ନିଜ ମୋବାଇଲରେ କରିନେଉଛନ୍ତି ତେବେ ଆପଣଙ୍କ ଡାଟାକୁ ଆପଣ ବଞ୍ଚେଇ ପାରିବେ, କିନ୍ତୁ ଆପଣ କରିନଥାନ୍ତି, ଆପଣ ଖାମଖିଆଲି ଭାବିକି ଛାଡ଼ି ଦିଅନ୍ତି, ଆପଣଙ୍କ ଡାଟା ଏମିତି ଖର୍ଚ୍ଚ ହୋଇଯାଇଥାଏ। ଫାର୍ଷ୍ଟ ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେକେଣ୍ଡ କ୍ରୋମ୍ ବ୍ରାଉଜର୍ରେ, ଥାର୍ଡ଼ ମୁଁ ଆପଣଙ୍କୁ ବତେଇଲି ଫେସବୁକ୍ରେ, ଫୋର୍ଥ ହେଉଛି ମେସେଞ୍ଜର୍ରେ, ପାଞ୍ଚ ନମ୍ବର ହେଉଛି ପ୍ଲେ ଷ୍ଟୋର୍ରେ। ଏଇ ପାଞ୍ଚଟା ସେଟିଂ ଯଦି ଆପଣ କରିନେଉଛନ୍ତି ଆପଣଙ୍କ ମୋବାଇଲରେ, ତେବେ ଆପଣଙ୍କ ମୋବାଇଲର ଡାଟା ବହୁତ ସାରା ବଞ୍ଚିପାରିବ, ଯେଉଁଟାକି ଆପଣ ପୁରା ରାତି ମାନ ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ଆରାମସେ ଇଣ୍ଟରନେଟ୍କୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର୍ କରି ଜଣେଇବେ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ଏହା ବହୁତ ସାରା ହେଲ୍ପ କରିପାରିବ। ତ ରହୁଛି ପନ୍ଦର କାମ, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁନଃ ଫ୍ରେଶ୍ ଟିଭିରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ ବାଏ, ହାଭ୍ ଏ ଗୁଡ୍ ଡେ।